ଦେଖ ଆମେ ଗୋଟେ ଚ୍ୟାଲେଞ୍ଜ ନେବା ହେଲା, ଆମ ପାଖରେ ବର୍ତ୍ତମାନ ପାଣି ଅଛି, ଏଇଟା କେତେ ଲିଟର, 2.5 ଲିଟର, ଏ 2.5 ଲିଟର ପାଣିକୁ ଏମ୍ଟି କରିବା, ଖାଲି କରିବା। ଆମେ ଷ୍ଟପ୍ ୱାଚ୍ ଏଠି ପୁରା ରଖିଛନ୍ତି, ଷ୍ଟାର୍ଟ ମାରିବା, ମାନେ ଏ ବୋଟଲ୍ଟାକୁ ଏମ୍ଟି କରିବା ପାଇଁ ତୁମେ କେତେ ସମୟ ଲାଗୁଛି ସେଇଟା ଖାଲି ଦେଖିବାର ଅଛି। ନିଅ, ଧର ଏମ୍ଟି କଲାବେଳେ, ହଁ ଏମ୍ଟି କଲାବେଳେ କ'ଣ କରିବ, ବୋଟଲ୍କୁ ଚିପିବ ନାହିଁ, ପୁରା ନର୍ମାଲ୍ ଏମିତି ଧରିବ, ଉଲ୍ଟେଇ ଦେଇପାରିବ, ବୋଟଲ୍କୁ ଉଲ୍ଟେଇ ପାରିବ, କିନ୍ତୁ ବୋଟଲ୍କୁ ଜୋରରେ ଚିପିଦେବନି, ହେଲା, ବୁଝିପାରିଲା ନା ନାହିଁ। ଆଉ ମୁଁ ଏଠି ଷ୍ଟପ୍ ୱାଚ୍ ଅନ୍ କରିବି, 1, 2, 3 ପକେଇବା, ଷ୍ଟାର୍ଟ କରିବା, ଓକେ, 1, 2, 3। କେତେ ସମୟ ଲାଗୁଛି ଦେଖ ଏମିତି କରିବା ପାଇଁ, ହଁ ବୋଟଲ୍ ଚିପିବନି ଟୋଟାଲି ସେଭଳିଆ ଧର, ବାସ 11 ସେକେଣ୍ଡ, 12 ସେକେଣ୍ଡ, 13 ସେକେଣ୍ଡ, 14, ସେନେ ଲକ୍ଷ୍ୟ କରୁଥିବ, କହୁଥିବ, ହଁ କହିବ ମୋତେ କେତେ କହିବ, କହିବ ହେଲା। ମୁଁ ଏମିତି କରିବି, ଏଇଟା ଫିଲ୍ଅପ୍ କରିକି ଆଣ, ତୁମେ ଷ୍ଟାର୍ଟ ମାରିବ 1, 2, 3 କହିକି, ଦେଖ ମୁଁ ଆଗେ ପାଣି ବୋଟଲ୍ ଉଠେଇ ଦେଉଛି, ଓକେ, ହଁ ମୁଁ ଧରିବି ତ, ମୁଁ ଖାଲି ଏଇ ଜିନିଷଟା ୟୁଜ୍ କରୁଛି, ବୁଝିହେଲା, ଏଇଟା ବ୍ୟାଣ୍ଡ ଅଛି, ସିଧା ଥିଲେ ତ ଆହୁରି ଆହୁରି ଭଲ ହେଇଥାନ୍ତା ଭାବୁଛି। ହଁ ତୁମେ, ହଁ କହ, 1, 2, 3। କେତେ ସେକେଣ୍ଡ ହେଲା, ନା ନା ଠିକ୍ ଅଛି, 13 ସେକେଣ୍ଡ, ତୁମର ହେଇଥିଲା କେତେ, 27, କିଏ ଜିତିଲା, ଜିତିଲି କାହିଁକି ସେଇଟା ବୁଝିବା ଦରକାର। ଆଉ ପାଣିଟା ବାହାରୁଥିଲା, ଏୟାର ନ ପଶିଲେ ପାଣି ବାହାରିବନି, ବୁଝିପାରିଲ ନା, ଯେତେବେଳେ ପାଣିଟା ପୁରା ଟୋଟାଲି ଫିଲ୍ଅପ୍ ଥିଲା ଆମେ ଉଲ୍ଟେଇଲେ ଦେଖ ଫୁଟୁକା ଆକାରରେ ଭିତରକୁ ଯାଉଥିବ, ଫଟଫଟ ଫଟଫଟ ହେଇକି ଯାଉଥିବ, କିଛି ବି ଫାଙ୍କା ସ୍ଥାନ ରହିବନି, ଫାଙ୍କା ସ୍ଥାନ କିଏ ରହୁଛି, ଏୟାର ରହୁଛି, ଯେପର୍ଯ୍ୟନ୍ତ ଏୟାର ନ ପଶିବ, ଯେପର୍ଯ୍ୟନ୍ତ ଏୟାର ନ ପଶିବ ସେପର୍ଯ୍ୟନ୍ତ ପାଣି ବାହାରିବ ନାହିଁ। ମୁଁ ସେଥିପାଇଁ କ'ଣ କଲି, ଏଇଟା ଏଇଟା ଯେଉଁ ହୋଲ୍ ଅଛି ନା, ମୁଁ ଛାଡ଼ିଦେଲି, ଦେଖ ଏଠି ମୁଁ ଲଗେଇଦେଲେ ହେବନି, ଲଗେଇଦେଲେ ହେଉନଥିଲା, ଟିକେ ଦୂରେଇ ରଖିନି, ପାଣି ଟିକେ ଖସିଲା, ଧଡ଼ାଧଡ଼ ବାହାରିଲା, କାରଣ ଏଇ ଯେଉଁ ପାଣି ଏୟାରଟା ଏପଟୁ ପଶିଲା ନା, ଏପଟେ ଏୟାର ପଶିଲା, ସେପଟେ ଏୟାର ବାହାରିଲା, ତାକୁ ପ୍ରେସର୍ କଲା, ବାସ୍ ସିଷ୍ଟମ୍। ଆଉ ବି ହେଇପାରିବ, ବଡ଼ ଉଷାରେ ଆମ ହେଲେ ବି ଏମିତି ଖାଲି ଘୋରେଇ ଦେବ, ଜଣେ ଖାଲି ଏମିତି ଜୋରେ ଘୋରେଇ ଦେଇ ଏମିତି ଖାଲି କରିଦେବ, ସେପଟାଙ୍କନେ ପାଣି ଭାରି ଆସିବ, କାହିଁକି କହନି, ଘୋରେଇ ଦେଲା ପରେ ଟର୍ନାଡ଼ୋ ସେଠି ହେଲା, ଏମିତି ଏମିତି ଘୁରିଲା, ତା ଭିତରେ ଗୋଟେ କ'ଣ ହେଇଯିବ, ସରୁ ଟ୍ୟୁବ୍ ହେଇଯିବ, ପାଇପ୍ ଭଳିଆ ହେଇଯିବ, ସେଥିରେ ପାଣିଟା ନା ଏୟାରଟା ପଶିଯିବ, ଏମିତି ଏମିତି କରିଦେବ, ଏମିତି କରିଦେବ, ଏୟାରଟା ପଶିଯିବ, ସଙ୍ଗେ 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 ଭାରି ଆସିବ।